फ्रेंड्स मैंने देखते हैं सकाल टाइम अच्छी आम घर कौन चलिए बो ये आड़क मुह कर बस कारण बापा सियाँ ब्लड कलेक्ट कर नौ बापा वन मंथ सुगर टेस्ट हो गला तो पुणी आज मुझे डकई घर टेस्ट कर तो मसे हो गला जेहेतु तापर बोर खबर बुझे अच्छी एमती सकाल सकाल कम मोर चले तो चलो ब्लग जब भल लगे बस लाइक और सब्सक्राइब कमेंट कर। हेलो फ्रेंड्स गुड मॉर्निंग वेलकम बैक टू अनदर ब्लॉग बो टे हाय कहीदेलु बोर हाय कह तो बोर शैंपू होता पर दिन कल पानी अवस्था ठीक नाला आज भी ठीक ना देखा मुंडा के दिन रही मुंडा अच्छी हेयर कलर हम कलर हम ताप कल तेल लगे कल तेल लगे ना आज आज कलर हम कल तेल लगा हम तो बहुत सारा लाइक और सब्सक्राइब कमेंट कर देवे स्माइल विथ माना को जिन विथ फैमिली ब्लॉग जिन विलेज ब्लॉग को पानी दे दी नहीं तेल नहीं कुले ये का ये रंग और ब्र बोची पानी हम बन पानी रे रंग रे केते पानी दूध दिन शैंपू कर देली तो देली केते कम पड़े पानी के समस्त हम डर दे बोलोच पानी जे सबई से दिखाई तेल लगे दे मो हेयर कलर कर दीछे गाधेदेवी सब रंग लगे मो हाथ अवस्था देखते कारण ब्रशटा मत कौट मिललानी कौड़ी घर छाड़ी आसला कौट रखी मोर हटात मिललानी तो फ्रेंड्स फर्स्ट टाइम गुड इवनिंग फ्रेंड्स देखो आम कौन चलती लाइफ रे फर्स्ट टाइम बेलपणा मुझे कह बेलपणा ये खाए नहीं बो आदा भल पाती तो बेल गोटे एक्चुअली आम बड़ बो आनी जो भौणी आसला आनी आखि गुड़ाक देखा तो कौन कहले गोटे पणा संक्रांति ना आ गोटे बेल थी आज कला पची जा जिनस सब देख नड़िया ये हूँ रसगोला कौन पड़ चीनी पड़ो डाकुचे आई शुणिया तो रस सब बाहर कर दीचे हाथ भल परिष्कार धोईकी बेल को चकटी दे आज पड़ नड़िया रसगोला सुगर फ्री कौन पड़ा काजू पड़ो काजू पकिया काजू पड़ा जो गुजराती गुंड तो गला खूब सारा नड़िया देख कुनी कुनी रसगोला चीनी पड़े बापा आग दे सारा सुगर फ्री गला जमें चीनी पकेबु चीनी रसगोला चीनी और रसगोला कदमी मैंने भूली जाइल कारण फर्स्ट टाइम पणा कर तो पणा मु बेलपणा के एटा थर्ड टाइम पीऊ पीएनि कारण बेलर बासना मत एत भल लगे कि भल लगे बेलर बासना हाथ को मुझे परिष्कार कर धोई देची आने चकड़ी दबा आसीगला आम कदमी पड़ला गुजराती बापा सुगर फ्री पकई मु टेस्ट कर दे दे चार
ଏବେ ଆମର କୁନି କୁନି ରସଗୋଲା ଭଙ୍ଗା ହେଇକିରି କରୁଛନ୍ତି। ହଁ ଦେଖିଲ ପୁରା ସୁନ୍ଦର ଦେଖାହଉଛି ଦେଖନ୍ତୁ ସେଦିନ ଆମେ ପକେଇଥିଲୁ ବୁନ୍ଦି ଆଜି ପକେଇଲୁ ରସଗୋଲା। ଆମେ ମାନେ ଧ୍ୟାନ କରୁଥିଲୁ ତମେ କରିନଥିଲ କାହିଁକି ଏଇଟା ତମର ଫାର୍ଷ୍ଟ ଟାଇମ୍ ସତ କଥା ଚିନି ପକେଇ ଦଉଛୁ ରସଗୋଲା ଯାଉଛି ମାତସିଙ୍କ ପାଇଁ ପିଇବି ମୁଁ ବର୍ଷାକୁ ମାତାଶ୍ରୀ ନିଅ ଆଉ କ'ଣ ପଡ଼ିଛି କହିବ ଆଗରେ ଦିଦି ଟିକେ ପିଇବ ରହିଛି ଏଠି ବାଇଗଣ କଦଳୀ ଅମୃତଭଣ୍ଡା ଝୁଡ଼ଙ୍ଗ ଭେଣ୍ଡି ବାଜିଲାଣି କାମ ସରିନି କାମ ଗୋଟି ଗୋଟି ରହୁଛି ଖାଲି ଏଇଟା ଶୁଖିନି କିରି ଆଉ ଟିକେ ଶୁଖେ ବୋଧେ କ'ଣ ଦେଖନ୍ତୁ କ'ଣ କହିବି ଆଖି ଆଖି ନି ତ ଖାଇସାରିଲୁ ବାସନ ତ କିଚେନ୍ ଫିନ୍ ତାର ତାପରେ ଆସିଲା କ'ଣ କହିଲି ପଟଲରେ ପାଣି ପାଣିର ଘୋର ଅସୁବିଧା ଜାଣିଛନ୍ତି ପଟଲରେ ଟିକେ ପାଣି ମାର୍କେ ଦେବା ତାପରେ ବାଲକୋନି ବି ଗଲାବେଳକୁ ଲୁଗାପଟା ଗୁଡ଼ା ଶୁଖି ଯାଇଛି କେତେ ଗୁଡ଼େ ତାକୁ ରଖ ଏମିତିରେ କାମ ସବୁ ବାଡ଼ ବାଜିଲାଣି ଆଉ ବେଲପଣା ବର୍ଷା ତତେ କେମିତି ଲାଗିଲା ଭଲ ଲାଗେ ବର୍ଷା ଭଲ ଲାଗିଲା ଗୋଟେ ବୋଉ ବୋଉ ବେଲପଣା ତତେ ଆଜି ଭଲ ଲାଗିଲାଣି ନା ବୋଉ କହୁଛି ତା ସାନ ଝିଅ ଜନ୍ମ କରିଥିଲା ଆଗ ଥର ସେଇଟା ଭଲ ଲାଗୁଥିଲା ଆଜି ସେ ସେଦିନ ସେ ଦୁଇ ଗ୍ଲାସ୍ ପିଇଲା ଆଜି ସେ ଗୋଟେ ଗ୍ଲାସ୍ ପିଇଲା ନା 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 ଆଉ ଦେଇ ନା ଦେନା ମୁଁ ହେଲେ ଦୁଇ ଗ୍ଲାସ୍ ପିଇବୁ ମନା କଲା ପିଇଲାନି କ୍ଷୀର ପଡ଼ିନଥିଲା ସେଦିନ କ୍ଷୀର ପଡ଼ିଥିଲା ଆଉ ଟିକେ ବୁନ୍ଦି ବୁନ୍ଦି ପଡ଼ିଥିଲା ଆଜି ରସଗୋଲା ପଡ଼ିଲା ତାକୁ ଭଲ ଲାଗିଲାନି ମୁଁ କ'ଣ କରିବି କ୍ଷୀର ବର୍ଷା କହୁଥିଲା ପକ୍ଷେ ଆମକୁ ଲାଗେ ସମସ୍ତେ କ'ଣ କହୁଛନ୍ତି ବିନା କ୍ଷୀରରେ ଆମେ ବିନା କ୍ଷୀରରେ କରିବା ଏଇଠି ମୁଁ ରହିଲି କ୍ୟାମେରାରେ କିନ୍ତୁ ମୋ ବୋଉକୁ ପସନ୍ଦ ହେଲାନି ଏପଟେ ଶୋଉଛି ମୁଁ ସେପଟେ ଶୋଉଛି ବର୍ଷା ଏମିତି ଏମିତି ଏ ଦି ଜଣ ଶୋଉଛନ୍ତି ଆମେ ଟି ହେଇକି ଶୋଉଛୁ ସେ ଶୋଉଥିଲା ତା ମାମା ବାବା ପାଖରେ ବଟ୍ ତାକୁ କ'ଣ ଅସୁବିଧା ହେଉଛି ଶୋଇବାକୁ ଜାଗା ତ ଗୁଡ଼ାଇ ଦରକାର ରାତିରେ କ'ଣ ହେଉଛନ୍ତି ଶୁଣନ୍ତୁ ଇଏ କହୁଛି ଗପ ଲୋକଙ୍କୁ ଆସି ସେ ମାଡ଼ି ଯାଉଛି ଆଉ ଆପଣଙ୍କୁ ଦୁଇ ଚାରିଟା ନଦୀ ଦେଉଛି ଇଏ କହୁଛି ଏ ତାକୁ ଟିକେ ସରେ ଘରକୁ ସରେ ହେଲା ଆମେ ଉଠି କେତେବେଳେ ବର୍ଷା କେତେବେଳେ ମୁଁ ଏମିତି ଉଠିକି ତାକୁ ସାଇଡ୍ କରାଉଛି ମୁଁ ଖାଲି ତକେଇ ଦେଇଦେଇଥିଲି ଦୁଇ ବର୍ଷ ତୁ ଟିକେ ମଝିରେ ଶୋଉନୁ ସେ ପଳେଇ ଯାଉଛି ମୋଡୁ ମୁଁ କେବେ ପଶିବିନି ତମ ଭିତରେ ମୁଁ ଏକାଠି ଆରାମସେ ଶୋଇବି ଏମିତି ହେଲେ ଏପଟେ ଆଇ ବୋଉଲୁ ବାପା ନେବେ ସେପଟେ କୁ ତମକୁ ହିଁ ମାଡ଼େଇବ ଶୋଇବ ସେ ଦି ଜଣ ଇଏ ମାଡ଼ି ଯାଉଛି ସେଆଡ଼କୁ ସିଏ ଆଉ ଜଣେ ମୋତେ ମଝିରେ ଚାକିରି ଦେଉଛନ୍ତି ମୁଁ ଶୋଇବି ନା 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 କେତିକି ଜାଗା ଅଛି କେତିକି ଜାଗା ଏତିକି ବି ଅଣ୍ଟିବନି କାହାର ଏଇଟା କାହାର
ତୁ ଆମ ଇଏରେ ଶୁଖୁଥିଲା ମୁଁ ସେଇଆ କହୁଛି କାହାର ଏହାର ମୁଁ ସେତେବେଳେ ବି ଦେଖୁଛି ହଉଛି କାହାର କାହାର ବୋଇ କାହାର ନା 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 କାହାର ଉଡ଼ିକି ଆସିଛି ବୋଧେ ଉଡ଼ିକି ଆମ ଆଇଛି ବୋଧେ ଏପଟକୁ ଅଜା ଶିଖି ଦେଇଛନ୍ତି ନା କ'ଣ ପହଞ୍ଚିଟା ଏଇଟା ଆମର କାହାର ନୁହେଁ ଏଇଠି ଦେଖାଯାଉଛି କିଏ କାହାର କହିବେ ସେ ନିଜେ ଖୁଆଇଛି ଆମର କାହାର ନାହିଁ ଆମର ଏଇ ପୁଅ ପିଲା ଛୋଟ ସାଇଜ ପୁଅ ପିଲା ଗଞ୍ଜି ଶୁଖୁଥିଲା ଆମର ସେଇ ଯୋଉ ଲୁଗା ଷ୍ଟାଣ୍ଡରେ ମୁଁ ତାକୁ ସନ୍ଧ୍ୟାବେଳେ ଦେଖିବା ପଚାରିଦେବା ଆଉ କାହାର ଛୋଟ ପିଲା ଛାଡ଼ନ୍ତୁ ଦେଖିବା କାହାର ତାଙ୍କୁ ଦେଇଦେବା ତ ଆଜିର ବ୍ଲଗ୍ଟା ଉଠିଲା ମାତା ମାତେଶ୍ରୀ ଭଲ ଲାଗିଲାନି କହ ଏବେ କହିଲେ ସେତେବେଳେ ଆଇ ଚିହ୍ନି ପାରୁନଥିଲେ ବାହାରେ ଶୁଭୁଥିବ ଆପଣଙ୍କୁ ଏଇଟା କୋଉ ଗାଡି ବୁଲଡୋଜର ମାଟି ଖୋଳି ଯାଉଛି ଖାଲି କଣ ପାଇଁ ଆଣି ପାଣି କାମ ହବ କି କଣ ହବ ଆମରି ଘର ପାଖରେ ଆମର ଖାଲି ପାଣି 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 ଆପଣ ଶୁଣିବେ ନା ନିରୋଳାରେ ଟିକେ ଯାଇକି ଜମା ବୋରିଙ୍ଗ ହେବେନି କଣ ପାଇଁ ଆଣି ଆସୁଛି ନିରୋଳାରେ ପୁରା ବସିବି ଟିକେ ମୁଣ୍ଡ ଦେବେ ନା ଆମର ଖାଲି ଏବେ ପାଣି ପାଣି ଶୁଣିବେ ବୋର ଜମା ହେବେ ନାହିଁ ରାତି ଦିନ ସମସ୍ତେ ସ୍ୱପ୍ନ ଦେଖୁଛନ୍ତି ଖାଲି ପାଣି ପାଣି ମୁଁ ଉଠିକି ସକାଳୁ ଉଠି ପଡ଼ି ଯାଇକି ବେସିନ ଖୋଲି ଦଉଛି ପାଣି ଆଇଲା ନା ନାହିଁ ପାଣି ଅଛି ନା ନାହିଁ ଏଇଟା ଯାଇ କରୁଛି କଣ କହିଲେ ରହିଲୁ ଆମେ ବାଏ ବାଏ ମମି ବାଏ କର ହଉ ଚାଲନ୍ତୁ ବହୁତ ସାରା ଲାଇକ୍ ସବସ୍କ୍ରାଇବ୍ କମେଣ୍ଟ ସିଓର କରିବେ ସବୁ କମେଣ୍ଟ ମୁଁ ପୁରା ମନ ଧ୍ୟାନ ଦେଇକି ପଢ଼ୁଛି ମନ ଧ୍ୟାନ ଏଇ ଦେଖୁଛନ୍ତି ମୋ ଲାଇଫ୍ଟା ଏବେ କେତେ ବହୁତ ସାରା ବ୍ୟସ୍ତ ଟେନସନ୍ରେ ଯାଉଛି ଆଉ କାଲି ଯିବି ବୋଉକୁ ଡାକ୍ତରଙ୍କ ପାଖକୁ ତାର ସବୁ ରିପୋର୍ଟ ଆସିଗଲା ନେଇଯିବି ତ ଏମିତି ବ୍ୟସ୍ତ ରହୁଛି ରିପ୍ଲାଏ କରିପାରୁନି ବଟ୍ କମେଣ୍ଟ ସବୁ ପୁରା ପଢ଼ୁଛି ହାର୍ଟକୁ ନେଇକି ସେ କହୁଛି ବ୍ଲଗ୍ ବଡ଼ ହେଇଗଲାଣି ହଉ ଫାଇନାଲି ବାଏ ବାଏ ଗୁଡ୍ ନାଇଟ୍।